ବର୍ତ୍ତମାନ ସମୟରେ ଡେରିରେ ଶୋଇବା ଏବଂ ଡେରିରେ ଉଠିବା ପ୍ରାୟ ଅଧିକାଂଶ ଯୁବପିଢ଼ିଙ୍କ ଅଭ୍ୟାସରେ ପରିଣତ ହୋଇଛି। ତେବେ ଡେରିରେ ଶୋଇବା ଏବଂ ଡେରିରେ ଉଠିବା ଦ୍ୱାରା ବିଭିନ୍ନ ଶାରୀରିକ ଏବଂ ମାନସିକ ସମସ୍ୟା ଦେଖା ଦେଇଥାଏ। ରାତିରେ ଡେରିରେ ଶୋଇବା ଦ୍ୱାରା ଏବଂ ନିଦ ପୂରା ନ ହେବା ଦ୍ୱାରା ବାଳ ଶୀଘ୍ର ପାଚିବାର ସମ୍ଭାବନା ଥାଏ। ରାତିରେ ଅସମୟରେ ଶୋଇବା ଦ୍ୱାରା ନଖ ଦୁର୍ବଳ ହୋଇଥାଏ ଏବଂ ଭାଙ୍ଗିଯିବାର ସମ୍ଭାବନା ଦେଖା ଦେଇଥାଏ। ଏହା ପ୍ରାୟ ସମସ୍ତଙ୍କୁ ଜଣାଥାଏ ଯେ ଡେରିରେ ଶୋଇବା ଦ୍ୱାରା ନିଦ ଯଦି ପୂରା ନ ହୁଏ ତେବେ ଆଖି ତଳ କଳା ପଡ଼ିଯାଇଥାଏ। ଯଦି ଡେରିରେ ଶୋଉଥାନ୍ତି ଏବଂ ନିଦ ଯଦି କମ୍ ହେଉଥାଏ ତେବେ ମୁହଁରେ ବ୍ରଣ ଦେଖାଦେବାର ସମ୍ଭାବନା ଥାଏ। ଯଦି ଡେରିରେ ଶୋଇବାର ଅଭ୍ୟାସ ହୋଇଯାଏ ଏବଂ ନିଦ ପୂରା ନ ହୁଏ ତେବେ ମୁଣ୍ଡରୁ ବାଳ ଝଡ଼ିବା ଦେଖା ଦେଇଥାଏ। ଶରୀର ଦୁର୍ବଳ ଲାଗୁଥିଲେ ତାହା ଡେରିରେ ଶୋଇବା ଏବଂ ନିଦ ଠିକ୍ ଭାବେ ନ ହେବା ଦ୍ୱାରା ହୋଇପାରେ। ଡେରିରେ ଶୋଇବା ଏବଂ ଠିକ୍ ଭାବେ ନିଦ ନ ହେବା ଦ୍ୱାରା ବିଭିନ୍ନ ମାନସିକ ସମସ୍ୟା ଦେଖା ଦେଇଥାଏ। ରାତିରେ ଅଧିକ ସମୟ ଅନିଦ୍ରା ହେଲେ ଖାଦ୍ୟ ହଜମ ସମସ୍ୟା ଏବଂ ଝାଡ଼ା ସଫା ନ ହେବା ସମସ୍ୟା ଦେଖା ଦେଇଥାଏ। ଅନିଦ୍ରା ହେବା ଏବଂ ଡେରିରେ ଉଠିବା ଦ୍ୱାରା ଦିନ ତମାମ ଅଳସୁଆ ଲାଗିଥାଏ ଏବଂ ମନ ଭାରି ଲାଗିଥାଏ। ରାତିରେ ଡେରିରେ ଶୋଇବା କିମ୍ବା ଅନିଦ୍ରା ହେବା ଦ୍ୱାରା ସ୍ମରଣ ଶକ୍ତି କମ୍ ହୋଇଥାଏ ଏବଂ ସହଜରେ କୌଣସି କଥା ମନେ ପଡ଼ିନଥାଏ। ଦିନରେ ଶୋଇବା ଦ୍ୱାରା ବାତ, ପିତ୍ତ ଏବଂ କଫ ଅସନ୍ତୁଳନ ଦେଖା ଦେଇଥାଏ ଯାହା ଶରୀର ପାଇଁ କ୍ଷତିକାରକ ହୋଇଥାଏ। ରାତିରେ ପର୍ଯ୍ୟାପ୍ତ ମାତ୍ରାରେ ଶୋଇବା ଦ୍ୱାରା ଶକ୍ତି, କାନ୍ତି ଏବଂ ପୁଷ୍ଟି ବୃଦ୍ଧି ହୋଇଥାଏ, ତାହା ସହିତ ଆଳସ୍ୟ ଦୂର ହୋଇଥାଏ। ରାତିରେ ଅନିଦ୍ରା ହୋଇ କାର୍ଯ୍ୟ କରିବା ଦ୍ୱାରା ଏବଂ ପର୍ଯ୍ୟାପ୍ତ ନିଦ୍ରା ନ ଗଲେ ପେଟରେ ଅଲ୍ସର ରୋଗ ଦେଖା ଦେଇଥାଏ। ରାତିରେ ଉଜାଗର ରହିଲେ ସ୍ୱଭାବରେ ଚିଡ଼ଚିଡ଼ା ଲାଗିବା, ଦେହ ହାତ ବିନ୍ଧା ହେବା ଏବଂ ଭୋକ ନ ଲାଗିବା ଆଦି ସମସ୍ୟା ଦେଖା ଦେଇଥାଏ। ଯେଉଁ ଲୋକମାନେ ରାତି 9ରୁ 10ଟା ଭିତରେ ଶୋଇଥାନ୍ତି ଏବଂ ରାତି 3ରୁ 4ଟା ଭିତରେ ଉଠିଥାନ୍ତି ସେମାନଙ୍କର ସର୍ବାଙ୍ଗୀନ ବିକାଶ ହୋଇଥାଏ। ଯେଉଁ ଲୋକମାନେ ସକାଳୁ ସୂର୍ଯ୍ୟ ଉଦୟ ପରେ ଉଠିଥାନ୍ତି ସେମାନେ ଯେତେ କ୍ଷମତାଶାଳୀ ହେଲେ ମଧ୍ୟ ଲକ୍ଷ୍ମୀ କୃପା ପ୍ରାପ୍ତ କରିପାରିନଥାନ୍ତି। ରାତ୍ରିର ପ୍ରଥମ ପ୍ରହରରେ ପୂର୍ବ କିମ୍ବା ଦକ୍ଷିଣକୁ ମୁଣ୍ଡ କରି ଶୋଇବା ଉଚିତ। ଏହା ସ୍ୱାସ୍ଥ୍ୟ ପାଇଁ ହିତକର ହୋଇଥାଏ। ଶୋଇବାର 2 ଘଣ୍ଟା ପୂର୍ବରୁ ଖାଦ୍ୟ ଖାଇବା ଉଚିତ ଏବଂ ଶୋଇଲା ବେଳେ ଶବାସନରେ ଶୋଇବା ମଙ୍ଗଳକାରୀ ହୋଇଥାଏ। ଶୋଇବା ପୂର୍ବରୁ 10 ମିନିଟ୍ ଧ୍ୟାନ କରି ଶୋଇବା ଉଚିତ ଏବଂ ଯଦି ଯୋଗ ନିଦ୍ରାରେ ଶୋଇପାରିଲେ ତାହା ମଙ୍ଗଳ ହୋଇଥାଏ। ସୂର୍ଯ୍ୟ ଉଦୟ 1.5 ଘଣ୍ଟା ପୂର୍ବରୁ ବ୍ରାହ୍ମ ମୁହୂର୍ତ୍ତରେ ନିଦରୁ ଉଠିବା ଉଚିତ, ଏହା କଲ୍ୟାଣକାରୀ ହୋଇଥାଏ। ସୂର୍ଯ୍ୟ ଉଦୟ ପରେ ଶୋଇ ରହିଲେ ଦିବା ସ୍ୱପ୍ନ ଆସିଥାଏ ଯାହା ଫଳରେ ମନରେ ଦୃଢ଼ତା ନଷ୍ଟ ହୋଇଥାଏ। ନିଶା ସେବନ କରିବା କିମ୍ବା ତାମସିକ ଆହାର ଦ୍ୱାରା ନିଦ୍ରା ପ୍ରଭାବିତ ହୋଇଥାଏ ଯାହା ଶାସ୍ତ୍ର ବିରୁଦ୍ଧ ହୋଇଥାଏ। ବ୍ରାହ୍ମ ମୁହୂର୍ତ୍ତରେ ଉଠି
ଚିନ୍ତା କରାଯାଇଥିବା ପ୍ରତ୍ୟେକ କାର୍ଯ୍ୟ ସଫଳ ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଆପଣଙ୍କୁ ଅନୁରୋଧ।